ସେଦିନ ଚିକି ଆଉ ମିକି ଜଙ୍ଗଲ ଧାରେ ଥିବା ପାହାଡ଼ ରାସ୍ତା ଦେଇ ଯାଉଥିଲେ। ଆଉ କିଛି ବାଟ ଗଲା ପରେ ଜଣେ ରାକ୍ଷସୀ ଭୂତକୁ ଦେଖିଲେ। ରାକ୍ଷସୀ ଭୂତଟି ତାର ଶକ୍ତି ବଳରେ ଚିକି ଆଉ ମିକିର ରଙ୍ଗ କଳା କରିଦେଲା ଆଉ କହିଲା, ଯଦି ପୁଣି ଥରେ ତୁମେ ଠିକ୍ ହେବା ପାଇଁ ଚାହୁଁଛ, ତେବେ ଘଞ୍ଚ ଜଙ୍ଗଲ ଭିତରେ ମୋତେ ଆସି ଦେଖା କର। ଏତିକି କହି ରାକ୍ଷସୀ ଭୂତଟି ସେଠାରୁ ଚାଲିଗଲା। ତାପରେ ମିକି ଚିକିକୁ କହିଲା, ଚାଲ ଆମେ ପୁଣି ଥରେ ଜଙ୍ଗଲ ଭିତରକୁ ଯାଇ ସେ ରାକ୍ଷସୀ ଭୂତ ପାଖରୁ ଠିକ୍ ହୋଇ ଆସିବା। ଏହା ଶୁଣି ଚିକି ମିକିକୁ କହିଲା, ନାଇଁ ନାଇଁ, ଆମେ ଯଦି ଏବେ ଜଙ୍ଗଲ ଭିତରକୁ ଯିବା ତେବେ ରାକ୍ଷସୀ ଭୂତ ଆମକୁ ମାରିଦେବ। ଆଉ କିଛି ସମୟ ପରେ ସେମାନଙ୍କ ପାଖକୁ ଜଣେ ପରୀ ଆସିଲେ ଆଉ ତାଙ୍କର ଶକ୍ତି ବଳରେ ଚିକି ଆଉ ମିକିକୁ ପୁଣି ଥରେ ଠିକ୍ କରିଦେଲେ। ତାପରେ ଚିକି ଆଉ ମିକି ଭାରି ଖୁସି ହେଲେ। ଚିକି ପରୀକୁ କହିଲା, ସେ ରାକ୍ଷସୀ ଭୂତକୁ କିଛି ଦଣ୍ଡ ଦେବା ଦରକାର। ଆଉ ପରୀଟି କହିଲେ, ରାକ୍ଷସୀ ଭୂତକୁ ମାରିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।